ଚାଲନ୍ତୁ ଆମେ ବୁଲିଯିବା ବିରଞ୍ଜନ ମନ୍ଦିର। କେତେ ସୁନ୍ଦର ଜାଗା ଓ ବଢ଼ିଆ ଜାଗା, ମୋତେ ତ ବହୁତ ଭଲ ଲାଗିଛି। ଚାଲ ତୁ ଉପରକୁ ଯିବା। ଉପରେ 4ଟା ଦ୍ୱାର ମୁଁ ଦେଖେଇବି। 1 ନମ୍ବର ଦ୍ୱାର, କେତେ ବଡ଼ ମନ୍ଦିର। ସବୁ ମାଙ୍କେଡ଼ିଆ ପଥର କୁହନ୍ତି ଏଟା। 2 ନମ୍ବର ଦ୍ୱାର, ଏଠି ଗୋଟେ ମନ୍ଦିର। ଏଠି କୂଅ, ଗୋଟେ ପୁରୁଣା କାଳିଆ କୂଅ। ଆଗରୁ କୂଅକୁ ଦେଖେଇବି। ତିନି ନମ୍ବର ଦ୍ୱାର। 4 ନମ୍ବର ଦ୍ୱାର। ଭଲ ଫାଙ୍କା ରାସ୍ତା, ବଢ଼ିଆ ଜାଗା, ଗୋଟେ ଫାଙ୍କା ଜାଗା। ଏଠି ଆସନ୍ତୁ, ବୁଲି ଯାଆନ୍ତୁ। ଭଲ ତା ସାଙ୍ଗକୁ ଅଛି ଆଗକୁ ଗୋଟେ ଦିଗି ମନ୍ଦିର ଅଛି, ସେଠି ଯିବା ଆମେ ବୁଲିତେ। ଯୋଉ ଆମର ଏଇଠି କୂଅ ଗୋଟେ, ପାଣି ଅଛି। ଏତେ ଗଭୀର କୂଅ ଆଗରୁ, ଆଉ ବିରାଟ ବଡ଼ ଜାଗା ଇଏ। ଖରା ଜଳା ହଉଛି, ରେଣ୍ଡମ ଖରା। ତାପରେ ଛୁଆମାନେ ଅଛନ୍ତି ଭିତରେ। ଅଛି ଜଗନ୍ନାଥ ମନ୍ଦିର, ବିରଞ୍ଜନ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ବଢ଼ିଆ ମନ୍ଦିର। ଗୋଡ଼ ସ୍ତମ୍ଭ। ଏଇ ତ ଆମ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ କି ଜୟ। ଏବେ ବନ୍ଦ ଅଛି ଜଗନ୍ନାଥ ମନ୍ଦିରଟା, ପରେ ଖୋଲା ଯିବ। ଠାକୁରଙ୍କୁ ଦେଖନ୍ତୁ, ବହୁତ ଭଲ ଲାଗୁଛି ଠାକୁରଟା। ଆଉ ସବୁ ଲୋକ ଆସନ୍ତି ଏଠି ବୁଲିତେ।